ଯେ ଅଡିଓ ଭାଇରାଲ ହେଇଛି ଆପଣଙ୍କର ଧମକ ଦେବା ଘଟଣାଟା, ଏଇଟା ଗୋଟେ ସମୁଦ୍ରରୁ କାଣି ଚାହେଁ ମାତ୍ର ଏ ସବୁ ବିଭାଗରେ ଇଏ ମନ୍ତ୍ରୀଙ୍କର ଲୋକ ହେଇକି ନିଜେ ମନ୍ତ୍ରୀର ରୋଲ୍ ନିଭାଉଛନ୍ତି ସବୁ ଜାଗାରେ, ଆଉ ଧମକ ଦେଇକି ତାଙ୍କର ଯେଉଁ ଚାପ ସୃଷ୍ଟି କରିକି ସରକାରୀ ଅଧିକାରୀ ମାନଙ୍କୁ ନିଜର ଅକ୍ତିଆରରେ ରଖିକି ସବୁ ପ୍ରକାର କାମ କରିବା ପାଇଁ ଚାହୁଁଛନ୍ତି, ଯେମିତିକି ସେମାନେ ଦଳୀୟ କର୍ମଚାରୀ ହେଇ କାମ କରନ୍ତୁ। କିନ୍ତୁ ଏଠି ପ୍ରଶାସନ, ଜିଲ୍ଲା ପ୍ରଶାସନ ଆପଣ ଦେଖନ୍ତୁ, ମନ୍ତ୍ରୀଙ୍କର ବିଗତ ଦିନର ଯଦି ଦେଖିବେ ଟ୍ରାକ୍ ରେକର୍ଡ, ଆପଣ ଇଏ ଡିଆର୍ଡିଏ କନଫରେନ୍ସ ହଲ୍ ୟୁଜ୍ କରିବା ଘଟଣା, ଆପଣ ଦେଖନ୍ତୁ ହୀରାକୁଦର ନିଷିଦ୍ଧାଞ୍ଚଳ ବ୍ୟବହାର କରିବା ଘଟଣା, ଏବେ ବର୍ତ୍ତମାନ ଆସିଲା ତାଙ୍କର ନିକଟସ୍ଥ ଇଏ ସହଯୋଗୀ ଯେଉଁ ବିଶ୍ୱନାଥ ତ୍ରିପାଠୀ ଅଛନ୍ତି, ସେ ପଲିଟିକାଲ ପାର୍ଟିର କର୍ମୀ ରହିବେ ତାହା କିଛି ମନା ନାହିଁ, ସମସ୍ତ ପଲିଟିକାଲ ପାର୍ଟିର ଗୋଟେ ଗୋଟେ ବିଧି ବ୍ୟବସ୍ଥା ରହିଛି, ନିୟମ ରହିଛି। କିନ୍ତୁ ୟା ମାନେ ନୁହଁ ଯେ ସରକାରୀ କର୍ମଚାରୀ ଗୋଟେ ପାର୍ଟିର ଦଳୀୟ କର୍ମଚାରୀ ହେବା ପାଇଁ ବାଧ୍ୟ କରିବେ ଆପଣ, ଆଉ ସେଥିରେ ପୁଣି ବିଧି ବ୍ୟବସ୍ଥା ଅନୁସାରେ ଏ ଦିନେ ଯେତେବେଳେ ଅନ୍ୟ ପାର୍ଟିରେ ଥିଲେ ଇଏ କହୁଥିଲେ ଯେ ବିଧାନସଭାରେ ଛିଡ଼ା ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଟଏଲେଟ୍ କରିପକାନ୍ତି ବୋଲିକି, କିନ୍ତୁ ବର୍ତ୍ତମାନ ଆସିଲା ପରେ ତାଙ୍କର ଯେଉଁ ସମାନ୍ତରାଳ ସରକାର ଚଲାଇବା ପାଇଁ ଯେଉଁ ଇଚ୍ଛା ଆଉ ଆଗ୍ରହଟା ଥିଲା, ସେ ଦଳ ପରିବର୍ତ୍ତନ କଲା ପରେ ଏଇଠୁ ଜଣାପଡ଼ୁଛି ଯେ ସେ ତାଙ୍କର କ୍ଷମତା କେନ୍ଦ୍ରଟାକୁ ହାତରେ ଧରି ରଖିକି ସେ ସମାନ୍ତରାଳ ସରକାର ଚଲାଇବେ ଝାରସୁଗୁଡ଼ାରେ, ସେ ଓଡ଼ିଶା ସରକାରଙ୍କର ନିୟନ୍ତ୍ରଣରେ ନାହାନ୍ତି, ଏଇଠି ନବ ସରକାର ଚାଲିଛି ସାର। ନବୀନ ପଟ୍ଟନାୟକଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାର ଝାରସୁଗୁଡ଼ାରେ ଚାଲୁନି, କାହିଁକି କାରଣ ତାଙ୍କର ମୋ ସରକାର 5T ଏଇଠି କୌଣସି ଜାଗାରେ ବି କାମରେ ଆସୁନାହିଁ।